समस्ते हेलो करती, से किंतु कहे हाय। ଆଉ ସେ ହାୟ ଶବ୍ଦଟି ଅନୁପମାର ରକ୍ତର ନଦୀରେ ବନ୍ୟା କରାଇ ଦିଏ। ମୋବାଇଲରେ ସେ ଅନନୋନ୍ ନମ୍ବରରୁ ଯେତେବେଳେ କଲ୍ ଆସେ ଥରି ଉଠେ ଅନୁପମା। ତାକୁ ଚାରିଆଡ ଲାଗେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଥର ଥର ହାତରେ ସେ ଯେତେବେଳେ କଲ୍ ରିସିଭ୍ କରେ ସେପଟୁ ଭାସି ଆସେ ହାୟ ଅନୁ। ବାସ୍ ତାପରେ ଅନୁପମା ଜଡ଼ ପାଲଟି ଯାଏ। ତା ଦେହରେ ବୋହି ଯାଉଥିବା ରକ୍ତ ସବୁ ସ୍ଥିର ହୋଇଯାନ୍ତି। କିନ୍ତୁ କଣ ପାଇଁ, କାହିଁକି? ଗୋଟେ ଫୋନ କଲ୍, ଗୋଟେ ହାୟ ଶବ୍ଦରେ କଣ ଏପରି ବିଚିତ୍ରତା ଅଛି, କଣ ଏପରି ବିଶେଷତା ଅଛି, କଣ ଏପରି ଉତ୍ତେଜନା ଅଛି ଯେ ଅନୁପମାର ଅସ୍ଥି ମଜା ହାଡ଼ ପିଞ୍ଜରା ଥରିଯାଏ ଆଉ ଦୋହଲିଯାଏ। ପ୍ରାୟ 4 ବର୍ଷ ପରେ ସେ ଦିଲ୍ଲୀରୁ ଫେରିଛି। ଜେଏନ୍ୟୁରେ ଜର୍ଣ୍ଣାଲିଜିମରେ ପୋଷ୍ଟ ଗ୍ରାଜୁଏସନ କଲା ପରେ ଦିଲ୍ଲୀର ଏକ ନ୍ୟୁଜ ପେପରରେ ଭଲ ପ୍ୟାକେଜରେ ସେ ସବ୍ ଏଡିଟର ଭାବରେ ଜଏନ୍ କରିଥିଲା। କାମର ବ୍ୟସ୍ତତା ଭିତରେ ସେ ଗତ 4 ବର୍ଷ ହେଲା ଓଡ଼ିଶା ଆସିପାରୁନଥିଲା। ଏବେ 2 ମାସ ଛୁଟି ନେଇ ଆସିଛି। ଆଉ ଓଡ଼ିଶାରେ ପାଦ ଦେବାର 2 ଦିନ ପରେ ଆସିଥିଲା ପ୍ରଥମ କଲ୍। ହଁ, ଅନୁପମା ମନେ ରଖିଛି ସେଦିନ, ସେ ତାରିଖକୁ। ସେଦିନ ଥିଲା ରବିବାର। ଅନୁପମା ତାର କେତେଜଣ ଫ୍ରେଣ୍ଡଙ୍କ ସହ ମୁଭି ଦେଖିବାକୁ ଯାଇଥିଲା। ମୁଭି ଷ୍ଟାର୍ଟ ହେବାକୁ ଆଉ କିଛି ସମୟ ଥାଏ। ଅନୁପମା ଆଉ ତାର ଫ୍ରେଣ୍ଡ ମାନେ ଆଇସ୍କ୍ରିମ୍ ଖାଇବାକୁ କାଉଣ୍ଟରକୁ ଗଲେ। ଅନୁପମା ଆଇସ୍କ୍ରିମ୍ ଧରିଛି। ବାଜି ଉଠିଲା ତା ବ୍ୟାଗ୍ ଭିତରେ ମୋବାଇଲର ରିଙ୍ଗ ଟୋନ୍ଟି। ମୋବାଇଲ ଧରୁ ଧରୁ ଚମକି ପଡ଼ିଲା ଅନୁପମା। ଏଇ ଗୀତ ତା ମୋବାଇଲରେ କିପରି ବାଜିଲା? ସେ ତ କେବେ ସେଟ୍ କରିନି ଏ ରିଙ୍ଗ ଟୋନ୍କୁ। ମୋବାଇଲଟା କିନ୍ତୁ ସେମିତି ବାଜି ଚାଲିଥିଲା। ଆଉ ଭାବିବାକୁ ସମୟ ନଥିଲା। ଅନୁପମା କଲ୍ ରିସିଭ୍ କଲା। ସେ ପାଖରୁ ଭାସି ଆସିଲା ହାୟ ଅନୁ। ଅନୁପମା ଉତ୍ତର ଦେଲା ହେଲୋ। କିଏ କହୁଛନ୍ତି ଜାଣିପାରିଲିନି? ଅନୁ, କିପରି ଭୁଲିଗଲ ତମକୁ ଷ୍ଟ୍ରବେରୀ ପସନ୍ଦ? ଆଜି ଭାନିଲା କଣ ପାଇଁ? 4 ବର୍ଷରେ ତୁମ ପସନ୍ଦ କଣ ବଦଳିଗଲା? ଅନୁପମା ଚମକି ପଡ଼ିଲା। ହାତରେ ଧରିଥିବା ଆଇସ୍କ୍ରିମକୁ ଚାହିଁଲା। ସିନେମା ହଲର ସେ କରିଡରକୁ ଚାରିଆଡ଼କୁ ଚାହିଁଲା। ଶହ ଶହ ଲୋକ ଛିଡ଼ା ହୋଇଛନ୍ତି। ସେଇ ଶହ ଶହ ଗହଳି ଭିତରେ ବି ସେ ଥରି ଉଠିଲା। ହେଲୋ, କିଏ ଆପଣ? ନା ନ କହି ଏତେ କଥା କଣ କହୁଛନ୍ତି? ଅନୁ, ତୁମର ସବୁଠାରୁ ଦୁର୍ବଳତା କଣ ଜାଣିଛ? ତମେ କେବେ ରାଗି ପାରନି। ଆଉ ଯେତେବେଳେ ବି ରାଗିବାର ଅଭିନୟ କର ଏମିତି ତମର ଓଠ ଥରେ। ଆଉ ପଦ୍ମପତ୍ରର ଜଳ ପରି ତୁମ ଆଖି ଢଳ ଢଳ ଓ ଛଳ ଛଳ ହେଇଯାଏ। ଫୋନ କଟି ଯାଇଥିଲା। ଅନୁ ହେଲୋ ହେଲୋ ଚିଲଉଥିଲା। କିନ୍ତୁ କିଏ ଏଇ ଅନନୋନ୍ କଲର? ଅନୁ ନମ୍ବର ଚେକ୍ କଲା 909011। ଆଉ ସେଇ ସମୟରେ ବାଜି ଉଠିଲା ମୋବାଇଲଟି। ଅନୁ ପୁଣି ଥରେ ଡରି ଡରି କଲ୍ ରିସିଭ୍ କଲା। ହାୟ ଅନୁ, ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ସୁଇଟ୍ କର୍ନ ସହ ଡାଏଟ୍ ପେପ୍ସି ଇଣ୍ଟରଭାଲରେ। ବାସ୍, ତାପରେ କଟି ଯାଇଥିଲା କଲଟି। ଅନୁ ଜଡ଼ ପାଲଟି ଯାଇଥିଲା। କାହାର ଏ ସ୍ୱର? କିଏ ଏହି ଅଜଣା କଲର ଯେ ତାର ବ୍ୟକ୍ତିଗତ ପସନ୍ଦ ନାପସନ୍ଦକୁ ଏତେ ଭଲ ଭାବରେ ଜାଣିଛି? ପ୍ରାୟ 4 ଦିନ ପରେ ପୁଣି ଆସିଲା ସେଇ କଲ୍।
ସେଦିନ ସକାଳୁ ଅନୁ ଗାଧେଇବାକୁ ଯାଉଥିଲା। କାଲି ରାତିରେ କିଣିକି ଆଣିଥିବା ସାବୁନଟିକୁ ବାହାର କଲା ବେଳକୁ ମୋବାଇଲଟି ବାଜି ଉଠିଲା। तू धरती पे चाहे जहां भी रहेगी। ଚମକି ପଡିଲା ପୁଣି ଥରେ ଅନୁ। ଥରି ଥରି କଲ୍ ରିସିଭ୍ କଲା ବେଳକୁ ଅପର ପାର୍ଶ୍ୱରୁ ଭାସି ଆସିଲା। ହାୟ ଅନୁ, ଆଜି କଣ ପିୟର୍ସ? ତମର ତ ଲାଲ କଲରର ଲାଇଫ୍ ବୟ ପସନ୍ଦ। ଏତେ ଶୀଘ୍ର ତମ ପସନ୍ଦ କଣ ବଦଳିଗଲା? ଏଥର ସତରେ ଭୟ କରି ଯାଇଥିଲା ଅନୁପମା। ଚିତ୍କାର କରି କହିଲା, କିଏ ତମେ? କାହିଁକି ତମ ପରିଚୟ ଦଉନ? ତମେ କିପରି ମୋ ବିଷୟରେ ଏତେ କଥା ଜାଣିଲ? ଅନୁ, କହିଛି ନା ତମେ ରାଗି ପାରୁନା। ହଁ, ତମର ଏହି ସିଲଭର କଲରର ନାଇଟିରେ ତମେ ବହୁତ କ୍ୟୁଟ୍ ଆଉ ସେକ୍ସି ଲାଗ। ଆଉ ଭୁଲିବନି ତମର ସେ ଲେଡି ବ୍ଲୁ ପରଫ୍ୟୁମକୁ ୟୁଜ କରିବାକୁ। ବାସ୍, ତାପରେ ଫୋନଟି କଟିଗଲା। ମୋବାଇଲ ଧରି ବେଡ୍ ଉପରେ ଥମ୍ କରି ବସି ପଡିଲା ଅନୁପମା। କିଏ ମିଷ୍ଟ୍ରି ମ୍ୟାନ୍? କେମିତି ଜାଣେ ଏତେ କଥା ତା ବିଷୟରେ? ତା ଫ୍ରେଣ୍ଡ ସର୍କଲରୁ କେହି, କିନ୍ତୁ କାହା ଭଏସ? ଯେତେ ଚେଷ୍ଟା କଲା ପରେ ବି ସେ ଠଉରେଇ ପାରୁନଥିଲା। ପ୍ରାୟ ପ୍ରତିଦିନ ଥରେ ଦିଥର ଏପରି କଲ୍ ଆସିବାକୁ ଲାଗିଲା ଅନୁପମାର ମୋବାଇଲକୁ। ବ୍ୟସ୍ତ ହୋଇ ପଡିଲା। ସେ କଲ୍ ଆସୁଥିବା ମୋବାଇଲ ନମ୍ବରକୁ ନେଟୱାର୍କ ଅଫିସରେ ଯାଇ ଚେକ୍ ବି କଲା, କିନ୍ତୁ ସେ ନମ୍ବର କାହାକୁ ବି ଦିଆଯାଇନି। ଅନୁପମା କିଛି ବୁଝିପାରୁନଥିଲା। ଭାବିଲା ଯାଇ ପୋଲିସ ଷ୍ଟେସନରେ ରିପୋର୍ଟ କରିବ। ତାପରେ ତା ମନକୁ ଆସିଲା ନିଜ ନମ୍ବର ଚେଞ୍ଜ କରିଦେବ। ଆଉ କରିଦେଲା ବି। କିନ୍ତୁ ସେଦିନ ସନ୍ଧ୍ୟାରେ ପୁଣି ମୋବାଇଲ ବାଜି ଉଠିଲା। ହାୟ ଅନୁ, ନମ୍ବର ଚେଞ୍ଜ କଲେ କଣ ମୁଁ ଜାଣିପାରିବିନି? କାହିଁକି ବୁଝୁନ? ତମେ ଏହି ପୃଥିବୀରେ ଯୋଉଠି ବି ରହିବ, ତମକୁ ତମ ବାସ୍ନାରୁ ମୁଁ ଜାଣିଦେବି। ଅନୁ ଚିଡ଼ି ଯାଇ ମୋବାଇଲକୁ ଫୋପାଡ଼ି ଦେଲା। ପ୍ରାୟ 2 ଦିନ ପରେ ସେଦିନ ରାତିରେ ଅନୁ ଡ୍ରେସ୍ ଚେଞ୍ଜ କରି ଗାଧେଇବାକୁ ଯାଉଥିଲା। ହଠାତ୍ ବାଜି ଉଠିଲା ମୋବାଇଲଟି। ଅନୁ ଡରି ଡରି ମୋବାଇଲକୁ ସୁଇଚ୍ ଅଫ୍ କରିଦେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ସୁଇଚ୍ ଅଫ୍ ମୋବାଇଲଟି କିଛି ସମୟ ପରେ ବାଜି ଉଠିଲା। ଅନୁ ବାଧ୍ୟ ହୋଇ କଲ୍ ରିସିଭ୍ କଲା। ଆଉ ସେପଟରୁ ଭାସି ଆସିଲା ସେଇ ରହସ୍ୟମୟ ସ୍ୱର। ହାୟ ଅନୁ, ଏହି ଗୋଲାପୀ ଟର୍କିଶ ଟାୱେଲରେ ତମେ ଆହୁରି ସୁନ୍ଦର ଲାଗ। ଅନୁ ଚମକି ପଡିଲା। ଏ ବନ୍ଦ ଘର ଭିତରେ ସେ କିପରି ଜାଣିଲା ସେ କଣ ପିନ୍ଧିଛି? ସେ ଭୟ ଓ କ୍ରୋଧ ମିଶା ସ୍ୱରରେ ଚିଲେଇଲା, କିଏ ତମେ? କଣ ତମର ପରିଚୟ? ମଣିଷ, ଭୂତ, ପ୍ରେତ, ଗନ୍ଧର୍ବ, ଦେବତା ନା କିଏ ତମେ? କିପରି ଜାଣିଲ ମୋର ଏତେ ବ୍ୟକ୍ତିଗତ କଥା? କିଏ ତମେ? ପରିଚୟ ଦିଅ, ନହେଲେ ମୁଁ ସାଇବର ସେଲରେ କମ୍ପ୍ଲେନ କରିବି। ଥରେ କହିଛି ନା ଅନୁ, ତମେ କେବେ ରାଗି ପାରନି। ସେଇଥିପାଇଁ ତ ମୁଁ ତମକୁ ଏତେ ଭଲ ପାଏ। ହଁ, ଲାଲ ଲାଇଫ୍ ବୟ, ଭୁଲିବନି। କାରଣ ତମେ ଗାଧେଇକି ଆସିଲା ପରେ ତମ ଦେହର ବାସ୍ନା ସହ ଲାଲ ଲାଇଫ୍ ବୟର ବାସ୍ନା ମିଶି ଯୋଉ କକଟେଲ ତିଆରି କରେ, ତାର ନିଶା 18 ବର୍ଷ ତଳର ରମ୍ର ନିଶାଠାରୁ ବହୁତ ଅଧିକ। ମନେ ଅଛି ଅନୁ, ଘାଗରା ପିକନିକରେ କେଉଁଝରର ସେଇ ହୋଟେଲରେ ତମ ବ୍ୟାଗରୁ ତମ କ୍ଲାସମେଟ ମିତା ଯେତେବେଳେ ତମ ଲାଇଫ୍ ବୟ ସାବୁନକୁ ନେଇଯାଇଥିଲା, ତମେ କିପରି ପାଗଳ ଭଳି ହେଇଯାଇଥିଲ? ବାଏ କହିବେନି, କାରଣ ଯିଏ ଯାଏ ସେ ବାଏ କହେ। ମୁଁ ତ ଅଛି ତମ ସହ ସବୁବେଳେ, ସବୁ ମୁହୂର୍ତ୍ତରେ। ପୁଣି ସନ୍ଧ୍ୟା 7ଟାରେ କଲ୍ କରିବି। ସେଦିନ ସନ୍ଧ୍ୟାରେ କାହିଁକି କେଜାଣି କେଉଁ ଆକର୍ଷଣରେ
ଅନୁ ବାରମ୍ବାର କାନ୍ଥ ଘଣ୍ଟାକୁ ଚାହୁଁଥିଲା, କିନ୍ତୁ ସନ୍ଧ୍ୟା 7ଟାର ବହୁ ପୂର୍ବରୁ ବାଜି ଉଠିଲା ମୋବାଇଲଟି। तू धरती पे चाहे जहां भी रहेगी, तुझे तेरी खुशबू से पहचान लो। हाय ଅନୁ, ଘଣ୍ଟା ଦେଖି ମୋ କଲକୁ ୱେଟ୍ କରିଥିଲ ନା? ଆଶ୍ଚର୍ଯ୍ୟ ହଉଛ, ମୁଁ 7ଟାରେ କହିଥିଲି କଲ୍ କରିବାକୁ, ଏତେ ଆଗରୁ କିପରି କଲି? କିନ୍ତୁ ସନ୍ଧ୍ୟା ତାରା ଯଦି ଟିକିଏ ଆଗରୁ ଉଇଁ ଆସେ, ତେବେ କଣ ଆକାଶର ହୃଦୟ ବ୍ୟଥିତ ହୁଏ? ଉଷାର ଅରୁଣାଭା ଯଦି ଟିକିଏ ଆଗରୁ ଜାଗି ଉଠେ, ତେବେ କଣ ଆପତ୍ତି କରେ ଜଳକମଳ? ଅନୁ ଚିଡ଼ି ଯାଇ କହିଲା, କିଏ କହିଲା ମୁଁ ତମ ଫୋନକୁ ଅପେକ୍ଷା କରିଥିଲି? କିଏ କଣ କହିବ ଅନୁ? ଏତେ କଥା ଜାଣିପାରୁଛି, କଣ ଏତିକି ଜାଣିପାରିବିନି? ଦେଖୁଛି ତମେ ଭୁଲିଗଲଣି ନିଜକୁ, ଭୁଲିଗଲଣି ତମର ସେ ଛୋଟ ଛୋଟ ଅଭ୍ୟାସକୁ, ଭୁଲିଗଲଣି ତମର ସେ ଛୋଟ ଛୋଟ ବଦମାସିକୁ, ଭୁଲିଗଲଣି ତମ ଓଠର ସେ ଧାରେ ହସକୁ, ଭୁଲିଗଲଣି ତମ ଆଖିର ସେ ଚେନାଏ ଚମକକୁ। କିନ୍ତୁ ମୁଁ ଆଜି ବି ସବୁ ମନେ ରଖିଛି। ଅନୁ ପାଗଳ ହେଇ ଚିତ୍କାର କଲା, କିଏ ତମେ? କଣ ପାଇଁ ତମେ ମତେ ଏତେ ହଇରାଣ କରୁଛ? କିଏ ତମେ? କଣ ତମର ପରିଚୟ? ଅନୁ, ଧୂଆଁ କହିଦିଏ ଚାର ଉଷ୍ମତା କଥା। ସେହି ଆନ୍ତରିକତାର ବୁଝି ହେଇଯାଏ ଭଲ ପାଇବାର ଭାବ ପ୍ରବଣତା। କେମିତି ବୁଝୁନ ମୁଁ କିଏ ବୋଲି? କେମିତି ଭୁଲିଗଲ ସେ ଅନ୍ତରଙ୍ଗ ଆତ୍ମୀୟତା, ନିବିଡ଼ ଘନିଷ୍ଠତା, ଅଜସ୍ର ଭଲ ପାଇବା? କେମିତି ଭୁଲିଗଲ ଅନୁ? କାହିଁ, ମୁଁ ତ ଭୁଲିନି। ଏ ସାହିତ୍ୟିକ ଭାଷଣ ବନ୍ଦ କର। କିଏ ତମେ? କଣ ତମର ପରିଚୟ? ଏଥର ସତରେ ରାଗି ଯାଇଥିଲା ଅନୁପମା। ଅନୁ, ନଦୀ ପଚାରୁଛି ସମୁଦ୍ରକୁ ତା ପରିଚୟ କଣ? କଇଁ ପଚାରୁଛି ଜହ୍ନକୁ ତା ପରିଚୟ କଣ? ଫୁଲ ପଚାରୁଛି ଭଅଁରକୁ ତା ପରିଚୟ କଣ? ସେମାନେ କଣ ଉତ୍ତର ଦେବେ ଅନୁ? ଗୋଟେ ପ୍ରେମିକର ସବୁଠାରୁ ବଡ ପରିଚୟ ତାର ପ୍ରେମ ଅନୁ, ତାର ପ୍ରେମ। ଯଦି ଏତେ ଭଲ ପାଉଛ, ଯଦି ତମ ଭଲ ପାଇବାରେ ପବିତ୍ରତା ଅଛି, ଏମିତି ଲୁଚିକି କାହିଁକି ପ୍ରେମ କରୁଛ? ଯଦି ତମେ ସଚ୍ଚା ପ୍ରେମିକ, ତେବେ ଆସ ମୋ ସମ୍ମୁଖକୁ, ଜାହିର କର ତମ ଭଲ ପାଇବାକୁ। କେତେ ଦିନ ଅନୁ, କେତେ ଦିନ ମତେ ମାନେ ଇ ପ୍ରେମିକକୁ ପରୀକ୍ଷା ଦେବାକୁ ପଡିବ? ମୁଁ କାହିଁକି ଆସିବି? ତମେ କାହିଁକି ଆସିପାରିବନି? ଆସ ଅନୁ, ଏ କୋଳାହଳମୟ ଜୀବନର ବାଧା, ଲାଜ, ଭୟ ଆଉ ଅଭିମାନ ଠାରୁ ବହୁ ଦୂରକୁ, ପାପ ପୁଣ୍ୟର ସେ ତିନି ଗାରକୁ ଅତିକ୍ରମ କରି ଆସ। ଦେଖିବ ସପ୍ତବର୍ଣ୍ଣ ବନର ନିର୍ଝର ମୂଳରେ ଅଛି ଭଲ ପାଇବାର କୃଷ୍ଣଚୂଡା ଗଛଟେ। ଆଉ ସେଇ କୃଷ୍ଣଚୂଡା ମୂଳରେ ମୁଁ ଛିଡା ହେଇଛି ତମକୁ ପ୍ରତୀକ୍ଷା କରି। ପାରିବ ଅନୁ? ଆସିପାରିବ? କଣ ଭାବୁଛ? ମନ ଚାହେଁ ଥରେ ପାଖକୁ ଡାକିବ, କିନ୍ତୁ ଲଜ୍ଜା କହେ ଡାକନା। ଆଖି ଚାହେଁ ଦେଖିବ, ହେଲେ ଭୟ କହେ ଦେଖନା। ଦେହ କହେ ଟିକେ ଛୁଇଁବ, କିନ୍ତୁ ସଂସ୍କାର କହେ ଛୁଁନା। ଓଠ କହେ ଟିକେ ଚୁମିବ, କିନ୍ତୁ ସଂକୋଚ କହେ ସେ ପାପ କରନା। ଏକ ଅଦ୍ଭୁତ ଲଜ୍ଜା, ଭୟ, ପାପ, ପୁଣ୍ୟ, ତାରି ଭିତରେ ଲୁଚି ରହିଛି ଏକ ରହସ୍ୟତମ ମଧୁରତା, ପ୍ରେମ। ପ୍ରଶ୍ନ କରନା, କୁଣ୍ଠିତ ହୁଅ ନା, ସଂକୋଚ ଭୁଲି ଯାଓନୁ। ପାପ ପୁଣ୍ୟର ସେ ତିନି ଗାରକୁ ଅତିକ୍ରମ କରି ଆସ। ଦେଖିବ ନକ୍ଷତ୍ର ଜାଗି ଉଠିବେ ଆକାଶରେ, ନିଶିଥ ବାୟୁର ଚୁମ୍ବନରେ ତନ୍ଦ୍ରାଭିଭୂତ ହୋଇଯିବ ମନ୍ଦାର ସୌରଭ। ଫୁଟି ଉଠିବ ଏକ ଅଶ୍ରୁ ବିଧୁର ଓ ସ୍ୱପ୍ନ ମଧୁର ପାରିଜାତର ସ୍ତବକ।
ଆସ ଆସ ଅନୁ, ସେଇ କୃଷ୍ଣ ଚୂଡ଼ାମୂଳକୁ ମୁଁ ଅପେକ୍ଷା କରିଛି ତମକୁ। ଆଉ କଲ୍ କରିବିନି, ହଇରାଣ କରିବିନି କି ତମକୁ ଆଉ ଶୁଣିବାକୁ ପଡିବନି। ହାୟ ଅନୁ, କେବଳ ଅପେକ୍ଷା କରିବି ତମକୁ। ବାସ୍, ଫୋନ କଟି ଯାଇଥିଲା। ଅନୁ ଥମ୍ କରି ବସି ଯାଇଥିଲା। ମନେ ପକେଇଲା ସବୁ କଥାକୁ, ଯାହା ସେ ଅଜଣା କଲରଠୁ ଶୁଣିଥିଲା। ମନେ ପଡିଗଲା ତାର ଘାଗରା ପିକନିକ କଥା, ଯାହା ସେ ଫୋନ କଲରେ ଶୁଣିଥିଲା। ଆଲମିରା ଖୋଲି ବାହାର କରି ବସିଲା ସବୁ ପୁରୁଣା ଆଲବମକୁ। ବେଡ ସାରା ଖେଳେଇ ବସିଲା ସବୁ ପୁରୁଣା ଫଟୋକୁ। ସେ ଥରୁଟିଏ ମାତ୍ର ଘାଗରା ଯାଇଛି, ତାହା ପୁଣି ଗ୍ରାଜୁଏସନ ଫାଇନାଲ ଏକ୍ଜାମ ପରେ, ପ୍ରାୟ 4 ବର୍ଷ ତଳେ। ବହୁତ ଖୋଜିଲା ପରେ ମିଳିଗଲା ସେହି ଦୁର୍ଲଭ ଫଟୋଟି। ଘାଗରା ପିକନିକର ସେହି ଏକମାତ୍ର ଗ୍ରୁପ ଫଟୋ। ଫଟୋଟି ଧରୁ ଧରୁ କାହିଁକି କେଜାଣି ଅନୁ ମୁହଁରୁ ଆପେ ଆପେ ବାହାରି ଆସିଲା ବିପ୍ଳବ। ମନେ ପଡିଯାଉଥିଲା ଘାଗରା ପିକନିକରେ ଫେରିଲା ବେଳେ ବସ୍ ଭିତରେ ବିପ୍ଳବ ତାକୁ ପ୍ରପୋଜ କରିଥିଲା। ସମସ୍ତଙ୍କ ଆଗରେ ତାକୁ ଆଇ ଲଭ୍ ୟୁ କହିଥିଲା। ତାକୁ ଭଲ ପାଏ ଆଉ ତା ବିନା ବଞ୍ଚି ପାରିବନି ବୋଲି କହିଥିଲା। ଅନୁପମା କିନ୍ତୁ ତାକୁ ଗୋଟେ ଥାପ୍ପଡ଼ ମାରିଥିଲା ଆଉ ସମସ୍ତଙ୍କ ଆଗରେ ତାକୁ ଅପମାନ ଦେଇ ଯାହା ଇଚ୍ଛା ତାହା କହିଥିଲା। ଅନୁପମା, ମତେ ଏତେ ଭଲ ପାଉଛ, ମୋ ବିନା ବଞ୍ଚି ପାରିବନି କହୁଛ, ତାହେଲେ ମରିକି ଦେଖେଇଲ ମୋ ପାଇଁ। ସେଇଦିନ ସେଇ ବସ୍ରୁ ବିପ୍ଳବ ଓହ୍ଲେଇକି ଚାଲି ଯାଇଥିଲା ଯେ ଅନୁପମା ତାକୁ କେବେ ଦେଖିନି କି ଖୋଜିନି। ସେ ପିକନିକ ଥିଲା ଅନୁପମାର ଲାଷ୍ଟ ପିକନିକ ସେ କଲେଜର। ତାପରେ ଅନୁ ଦିଲ୍ଲୀ ଚାଲି ଯାଇଥିଲା ଜେଏନୟୁରେ ପିଜି କରିବା ପାଇଁ। ଆଉ ସେଇଦିନ ପରଠୁ ସେ ଆଉ ବିପ୍ଳବର ଖୋଜ ଖବର ରଖିନି। ତେବେ ଇଏ ଅଜଣା ଫୋନ କଲର କଣ ସେଇ ବିପ୍ଳବ ଯିଏ ତାକୁ ଆଜି ଯାଏ ଭଲ ପାଉଛି? ସେ ଫଟୋକୁ ବାରମ୍ବାର ଦେଖିବାକୁ ଲାଗିଲା। ଦୀପକ, ରାଜକିଶୋର, ସେଲି, ପ୍ରୀତି, ଅଶୋକ, ରାଜା, ନିତୁ, ପ୍ରୀତମ, ଅଜିତ, ଏ ସମସ୍ତଙ୍କ ସହ ଆଜି ତାର କଣ୍ଟାକ୍ଟ ଅଛି। କେବଳ ଯାହା ବ୍ୟତିକ୍ରମ ବିପ୍ଳବ। ତା ପରଦିନ ଅନୁପମା ତା କଲେଜରେ ପହଞ୍ଚି ରେକର୍ଡ ଘାଣ୍ଟିଲା। ପାଇଲା ବିପ୍ଳବର ଆଡ୍ରେସ, ବଡ କୋଦଣ୍ଡା, ଓସ୍ତ ସାହି, ଭଞ୍ଜନଗର। ସେଦିନ ରାତି 10:40ରେ ଅନୁପମା ମା ଲକ୍ଷ୍ମୀ ବସ୍ର ସାଇଡ ୱିଣ୍ଡୋ ସିଟ୍ରେ ବସିଥିଲା ଭଞ୍ଜନଗର ଉଦ୍ଦେଶ୍ୟରେ। ରାତି 3:40ରେ ବସ୍ ଯାଇ ପହଞ୍ଚିଥିଲା ଭଞ୍ଜନଗର ବସ୍ଷ୍ଟାଣ୍ଡରେ। ବସ୍ଷ୍ଟାଣ୍ଡ ଭିତରେ ଥିବା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ତଳେ ଛିଡ଼ା ହୋଇ ଅନୁପମା ଅପେକ୍ଷା କରିଥିଲା ସୂର୍ଯ୍ୟୋଦୟକୁ। କାହିଁକି କେଜାଣି ପ୍ରଥମ ଥର ଆସିଥିବା ଏହି ସହର ତାକୁ ବେଶ ନିଜର ନିଜର ଲାଗୁଥିଲା। ସକାଳୁ ଅଟୋ ଧରିଲା ବଡ କୋଦଣ୍ଡା ଉଦ୍ଦେଶ୍ୟରେ। ବିପ୍ଳବ ଚୌଧୁରୀର ଘର ଖୋଜିବାକୁ ଅନୁପମାକୁ ବିଶେଷ ପରିଶ୍ରମ କରିବାକୁ ପଡ଼ିଲାନି। ସେଇ 2 ମହଲା ପୁରୁଣା କାଳିଆ ଘରର ମୁଖ୍ୟ ଦ୍ୱାରର ଶିକୁଳିକୁ ଯେତେବେଳେ ବଜେଇଲା, ଭିତରୁ ଜଣେ ବୁଢ଼ୀ ଆସି କବାଟ ଖୋଲିଲେ। ଝିଅ, କିଏ ତମେ? କାହାକୁ ଖୋଜୁଛ? ଅନୁପମା ଏତିକି କହିଲା। ମୁଁ ଅନୁପମା ମିଶ୍ର, ଭୁବନେଶ୍ୱରରୁ ଆସିଛି। ବୁଢ଼ୀ ପାଟିରୁ ସତେ ଯେପରି ବାହାରି ପଡ଼ିଲା, ମୋ ବିପ୍ଳବର ଅନୁ। ଅନୁପମା ପଚାରିଲା, ମାଉସୀ, ବିପ୍ଳବ ଘରେ ନାହିଁ କି?
ବୁଢୀ କହିଲେ, ମା ତୁ ବହୁତ ଡେରି କରିଦେଲୁ। ବିପ୍ଳବ 4 ବର୍ଷ ତଳୁ ଆରପାରିକୁ ଚାଲିଗଲାଣି। ତା କଲେଜ ପାଠ ପଢା ସାରି ଘରକୁ ଫେରିଥିଲା। ସବୁବେଳେ ଖୁସି ବାସିଆ ରହୁଥିବା ମୋ ପିଲାଟାର କଣ ହେଇଥିଲା କେଜାଣି? ସବୁବେଳେ ଗୁମସୁମ ରହୁଥିଲା, କାହା ସହ କଥା ହଉନଥିଲା। ସବୁବେଳେ ତା ରୁମ୍ ଭିତରେ କବାଟ ବନ୍ଦ କରି ରହୁଥିଲା। ବେଳେ ବେଳେ ସେ ବୁଢା ବଳଙ୍ଗ ପାହାଡ ଉପରକୁ ଚାଲି ଯାଉଥିଲା। ସେଇଠି ଗୋଟେ ଗଛ ମୂଳରେ ଘଣ୍ଟା ଘଣ୍ଟା ବସି ରହୁଥିଲା। ତା ବାପା ଆଉ ତା ସାଙ୍ଗମାନେ ସେଠିକି ଯାଇ ତାକୁ ନେଇକି ଆସୁଥିଲେ। ହଁ, ଆମେ ବହୁତ ଡାକ୍ତର ବୈଦ୍ୟ ଦେଖେଇଲୁ, କିଛି ଲାଭ ହେଲାନି। ଦିନେ ସେ ବୁଢା ବଳଙ୍ଗ ପାହାଡ ଉପରକୁ ଗଲା ଯେ ଆଉ ଫେରିଲାନି। 2 ଦିନ ପରେ ଘାଟିରୁ ମୋ ବିପ୍ଳବର ଶବ ମିଳିଲା। ଏତକ କହି ସେ ବୁଢୀ କଇଁ କଇଁ ହେଇ କାନ୍ଦି ଉଠିଲେ। ଅନୁପମା ସେ ଅଗଣାର ପିଣ୍ଡା ଉପରେ ଥମ୍ କରି ବସି ପଡିଲା। ତା ଆଖି ଛଳ ଛଳ ହେଇସାରିଥିଲା। ତା କାନ ଭିତରେ ଖାଲି ପ୍ରତିଧ୍ୱନିତ ହେଉଥିଲା 4 ବର୍ଷ ତଳେ ବସ୍ ଭିତରେ ପରିହାସ ଛଳରେ କହିଥିବା ସେଇ ବାକ୍ୟ ଗୋଟିକ। ମତେ ଏତେ ଭଲ ପାଉଛ, ମୋ ବିନା ବଞ୍ଚି ପାରିବନି କହୁଛ, ତାହେଲେ ମରିକି ଦେଖେଇଲ ମୋ ପାଇଁ। ସେ ଥରି ଥରି କହିଲା, ମାଉସୀ ମୁଁ ବିପ୍ଳବର ରୁମ୍ ଦେଖିପାରିବି? ବିପ୍ଳବର ମା ଅନୁକୁ ସେ ବଖରା ପାଖକୁ ନେଇଯାଇ ତା କବାଟରେ ଲାଗିଥିବା ସେଇ କଳଙ୍କି ତାଲାଟାକୁ ଖୋଲି ଦେଇ କହିଲେ, ସେ ଯିବା ପରଠୁ ସେ ବଖରା ସେମିତି ବନ୍ଦ ଅଛି ରେ ମା। ବିପ୍ଳବ କହୁଥିଲା, ମୁଁ ଯିବା ପରେ ଏ ବଖରାକୁ କାହାକୁ ପୁରେଇ ଦେବନି। ମୋ ଅନୁ ଆସିବ, ନିଶ୍ଚୟ ଦିନେ ଆସି ମତେ ଖୋଜି ଖୋଜି ଏଇଠି ପହଞ୍ଚିବ। ସେ ଏଇଠି ଜାଣିବ ମୁଁ ତାକୁ କେତେ ଭଲ ପାଉଥିଲି। ଯାରେ ମା ଅନୁ, ବିପ୍ଳବ ତତେ ଅପେକ୍ଷା କରିଛି, ଯା ଘର ଭିତରକୁ ଯା। ଅନୁ ପଶିଗଲା ସେ 12x18ର ବଖରା ଭିତରକୁ। ଆଶ୍ଚର୍ଯ୍ୟର କଥା, 4 ବର୍ଷ ପରେ ଖୋଲା ଯାଇଥିବା ସେ ବଖରାଟି ଆଜି ବି ତାଜା ଓ ସତେଜ ଲାଗୁଥିଲା। ଘରର ଲାଇଟ୍ ଯେତେବେଳେ ଜଳେଇ ଦେଲା, ଅନୁ ଚମକି ପଡିଲା। ଘରର 4 କାନ୍ଥରେ ଲାଗିଥିଲା ତାର ଶହ ଶହ ଫଟୋ। ଆଉ ସେ ସ୍ତମ୍ଭୀଭୂତ ହେଇଗଲା। ତାର ଏଇ 4 ବର୍ଷ ଭିତରର ଅନେକ ଫଟୋ ଏଠି ଦେଖିକି। ତା ଜେଏନ୍ୟୁର ଆନୁଆଲ ଫଙ୍କସନରେ ଗୀତ ଗାଉଥିବାର ଫଟୋ, ଦିଲ୍ଲୀ ରାଜ୍ୟପାଳଙ୍କଠୁ ସ୍କଲାର ଅଫ୍ ଦ ଇୟର ସମ୍ମାନ ପାଉଥିବାର ଫଟୋ। ଆହୁରି ଆଶ୍ଚର୍ଯ୍ୟ ହେଲା, ଅନେକ ଫଟୋ ବି ଏପରି ଥିଲା ଯାହାକୁ ସେ କେବେ ବି ଜୀବନରେ ଉଠେଇନି। ଏଇ ଯେମିତି ଅନୁପମା ଓ ବିପ୍ଳବର ଯୁଗ୍ମ ଫଟୋ। ଅନୁ ଭେ ଭେ ହେଇ କାନ୍ଦି ଲୁଟି ପଡିଲା ସେ ବଖରାରେ ପଡିଥିବା ବେଡ୍ ଉପରେ। ଧିକ୍କାର କରୁଥିଲା ନିଜକୁ, ଧିକ୍କାର କରୁଥିଲା ନିଜ ହୃଦୟକୁ। କିପରି ସେ ଚିହ୍ନି ପାରିଲାନି ଏ ପ୍ରେମକୁ, କିପରି ଅନୁଭବ କରିପାରିଲାନି ଏ ଭଲ ପାଇବାକୁ। ପାଗଳିନୀ ପରି ଅନୁ ଧାଇଁଗଲା ବୁଢା ବଳଙ୍ଗ ପାହାଡ ଉପରକୁ, ଧାଇଁଗଲା ସେ କୃଷ୍ଣଚୂଡା ଗଛ ପାଖକୁ। ଆଉ ଆଜି ବି ସେ ସେଇଠି ଅପେକ୍ଷା କରିଛି, କାଳେ ତା ଫୋନ ଆଉ ଥରେ ବାଜି ଉଠିବ, ଆଉ ସେଥିରୁ ଶୁଭିବ, ହାୟ ଅନୁ।